ଆଚ୍ଛା, ବୋଉ ପାଇଁ ଟିକେ ଚା ବନେଇଦେବା। ଆଉ ସାନ ଭଉଣୀର ଇଚ୍ଛା ଥିଲା କିଛି ଭେଜିଟେବୁଲ୍ ଚାଉମିନ୍ ଖାଇବା ପାଇଁ, ତ କହିଲା, "ଦିଦି, ଟିକେ ବନେଇଦେ।" ଆଉ ଚାଲନ୍ତୁ, ଏବେ ବନେଇବା। ତ ଫାଷ୍ଟ ମୁଁ ଏଠି ଚା ବସଉଛି ଚୁଲିରେ। ଆଉ ବି ଚୁଲିରେ ଚା କରିବା ମୋତେ ଜମା ବି ଭଲ ଲାଗେନି, କାହିଁକିନା ଚୁଲି ମୁହଁ ବଡ଼କୁ, ସସ୍ପେନ୍ଟା ଛୋଟ, ତ ଗଳିଯାଏ। ମୋତେ ବହୁତ ବିରକ୍ତ ଲାଗେ ଚୁଲିରେ ଚା କରିବା ପାଇଁ। କଥା କ'ଣ କି, ଆଜି ଖରାବେଳ ରୋଷେଇ କରୁ କରୁ ହଠାତ୍ ଗ୍ୟାସ୍ ସେତିବେଳେ ସରିଗଲା। ଡାଲମା ବସେଇଥିଲି, ସେତିବେଳେ ହିଁ ସରିଗଲା। ତ ଆଉ କ'ଣ କରିବା, ଚୁଲିରେ ତ କରିବାକୁ ପଡ଼ିବ ନା। ତ ଚା କରିକି ବୋଉକୁ ଛାଣିକି ଦେଇ ଦେଇଥିଲି। ତାପରେ ଚାଉମିନଟା ସିଝା ବସେଇ ଦେଇକି କଟାକଟି କରିବାରେ ବସି ପଡ଼ିଥିଲି। କିଛି ଭେଜିଟେବୁଲ୍ସ, କିଛି ଝୁଡ଼ଙ୍ଗ କାଟିଥିଲି, କିଛି ବିଟ୍ ଆଉ କିଛି ବନ୍ଧାକୋବି କାଟି ଦେଇଥିଲି। ସାନ ଭାଇ ପିଆଜ, ଟମାଟୋ କଟାକଟି କରିଦେଇଥିଲା। ସିଏ କରିବ ବୋଲି ବାହାରିଥିଲା, ମୁଁ ତାକୁ ମନା କଲି। ମୁଁ କହିଲି, "ତୁ ଜମା କରନା, ସେ ଯେବେ ବି କରୁଛି ସେ ପିଲା, ଖାଲି ତେଲ ଅଧିକ, ଲଙ୍କାଗୁଣ୍ଡ ଅଧିକ।" ତ ମୁଁ କହିଲି, "ମୁଁ କରୁଛି, ତୁ କରନା।" ତ ଚାଉମିନଟା ଟିକେ ସିଝି ଯାଇଥିଲା। କ'ଣ କରିବା, ନିଆଁ ପାଣି କଥା, କଟାକଟି କରିବା ଭିତରେ ସିଝି ଯାଇଥିଲା। ତ ସମସ୍ତଙ୍କୁ ଖାଇବାକୁ ଦେଇକି ଆମେ ଦୁଇ ଭଉଣୀ ଖାଇ ଦେଇଥିଲୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ବାଏ।